ବାତ୍ୟା ୟସ୍ ସରିଯାଇଛି, କିନ୍ତୁ ଦୁଃଖ ଦେଇଯାଇଛି ଅଲୁହା ଗ୍ରାମବାସୀକୁ। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ବଡ଼ଖୁଆ ସ୍ଥିତ ଯେଉଁ ଅଲୁହା ଗ୍ରାମରେ। ତେବେ ଆମେ ଏଠି ଦେଖି ଆସି ପହଞ୍ଚିଲୁ ଏବଂ ଦେଖୁଥିଲୁ ଯାହା ଗ୍ରାଉଣ୍ଡ ଜିରୋର ସ୍ଥିତି ଥିଲା, ଘର ଭାଙ୍ଗି ଯାଇଛି, ଘର ନାହିଁ, ଏବଂ ଯାହା ଲୋକମାନେ ନିଜ ହାତରେ ଜରିରେ ତିଆରି କରୁଛନ୍ତି। ତେବେ ଯଦି ଆମେ ବୁଝିଲୁ ପରବର୍ତ୍ତୀ ସମୟରେ ୱାର୍ଡ଼ କାଉନସିଲର୍ ଏ ବାବଦରେ କୌଣସି ବି କିଛି କଥା ବୁଝୁନାହାନ୍ତି ଏବଂ କୌଣସି ଲୋକଙ୍କୁ ଦୁଃଖ ବୁଝୁନାହାନ୍ତି, ତେବେ ତାଙ୍କର ଘର ଅଛି କି ନାହିଁ, ଲୋକ ଯେ ବର୍ତ୍ତମାନ ସୁଦ୍ଧା କିପରି ପରିସ୍ଥିତିରେ ଅଛନ୍ତି ସେ ନେଇ ମଧ୍ୟ ୱାର୍ଡ଼ କାଉନସିଲର୍ଙ୍କର କିଛି ଧ୍ୟାନ ନାହିଁ। ତେବେ ଆମେ ସିଧାସଳଖ ଗ୍ରାମବାସୀମାନଙ୍କ ଠାରୁ ବୁଝିବା କ'ଣ ତାଙ୍କର ଅସୁବିଧା ରହିଛି। ଆମର ଅସୁବିଧା ରହିଛି ଯେ ଆମକୁ ଏତେ ପର୍ଯ୍ୟନ୍ତ ଆମକୁ କିଛି ସାହାଯ୍ୟ ମିଳିନାହିଁ, ଆମେ ଛୋଟ ଛୋଟ ଛୁଆକୁ ନେଇକି ଆମେ ବହୁତ ହଇରାଣ ଚଳୁଛୁ। ସେ ଘରେ ଭିତରେ ରହିଥିଲୁ, ସେ ଭଙ୍ଗା ଘର, ହଁ ମରିନେ ମରିବା ବଞ୍ଚିନେ ମଞ୍ଚିବା କେଇଠିକି ଯିବା, ଘର ଛୁଆ ପିଲାକୁ ନେଇକି କେଇଠିକି ଯିବା। ହଁ କାଉନସିଲର୍ ବହୁତ ଜଣେଇଛୁ, ସେ କିଛି ବୁଝିଲେନି। ବୁଝିବା ଦରକାର ଯେ ଆସିବା ଦରକାର ଆମ କତିକି, ଏ କେମିତିକା ରହିବ, କିସ କରିବ, କେମିତିକା ନାହିଁ, ସେଇଟା ବୁଝିବା ଦରକାର। ସିଏ ତ କିଛି ବୁଝୁନାହାନ୍ତି, ଆମେ କେତେ ଥର ଯିବୁ, ଆଉ ଗଲେନି, ଆମେ ମନେ ମରିବା ବଞ୍ଚିନେ ବଞ୍ଚିବା, ଆମେ ଆଉ ଆଉ ତାଙ୍କୁ ଆଉ ଧରୁନେ। ହଁ ଲୋନ୍ ବଡ଼ଖୁଆ ସାରା ସମସ୍ତଙ୍କୁ ମିଳିଲା, ଘର ମାନେ ପଟା ୱାର୍ଡ଼ କାର୍ଡ଼ ସମସ୍ତଙ୍କୁ ମିଳିଲା, କିନ୍ତୁ ଆମେ ବି କାଗଜ ଫର୍ମ ଦେଇଥିଲୁ, କିନ୍ତୁ ଆମର କିଛି ମିଳିଲାନି। ଆମର ଏଇଠି ଆମ ଏଇ ଛକରୁ ନେଇଗଲେ, ରିଟର୍ନ ନେଇଗଲେ, କହିଲେ ତୁମର କ୍ୟାମେରା ଯିବନି, ତୁମେ ଅନାବାଦ ଜାଗାରେ ରହି ତୁମର କିଛି ମିଳିବନି। ବଡ଼ଖୁଆରେ ତ ଅନାବାଦ ଜାଗାରେ ଅଛନ୍ତି, ସେଠି ଚିଲିଖନାରେ ବି ଚିଲିଖନାରେ ଅଛନ୍ତି, ସବୁଆଡ଼େ ମିଳୁଛୁ, ଆମର କ'ଣ ପାଇଁ ମିଳିବନି? ଆମେ କ'ଣ ମଣିଷ ନୁହେଁ? ବର୍ତ୍ତମାନ ରହିଛି ଜରି ପକେଇନି, ସେ ଆଜବେଷ୍ଟ ପକେଇକି ରହିଛି, ବାଉଁଶ ଅବଶ୍ୟ ଭାଙ୍ଗିଛି। ମୁଁ ସାମାନ୍ୟ ଏକ ରିକ୍ସାବାଲା ଚାଳକ, ଯେହେତୁ ମୋର କୌଣସି କର୍ତ୍ତବ୍ୟ ନାହିଁ, ନିଜ ଛୁଆ ଉପରେ ପାଗଳ ଅଛି, ସେ ଦୁଇ ପଇସା ରୋଜଗାର କରିକି ଦେଲେ ଗୋଟେ ବେଳା ଖାଇବାକୁ ପଡ଼ୁଛି। ବହୁତ ଥର ଜଣା ହେଇଛି, ସାମାନ୍ୟ କିଲେ ଚାଉଳ, 5 କିଲେ ଚାଉଳ ମିଳୁଛି 5 ଟଙ୍କାରେ, ଗୋଟିଏ ଭତ୍ତା କରିଦିଆ ହେଇଛି 15 ବର୍ଷ ପରେ, ଏଇ ବର୍ଷ ଏଇ କରିକି ମିଳିଛି ଭତ୍ତା କାଗଜ ବି ମୁଁ ଖାଇଯାଇନି, ରଖିଛି ମୋ ପାଖରେ। ତେଣୁ କରିକି ଆମର ଏଠି ନା ପାଣି ବାଲିଟିଏ ମିଳୁଛି, ନା ରାସ୍ତା ଟିକେ ଚାଲିବାକୁ ଅଛି, ନା କୌଣସି ଏଇ ରାସ୍ତା ଗଛ ପଡ଼ିଛି, ନିଜେ ହାଣିକି ସବୁ କରିଛନ୍ତି, ଏପର୍ଯ୍ୟନ୍ତ କେହି ରାସ୍ତା ତିଆରି କ'ଣ କରିବା, ଆମକୁ ଅସୁବିଧା ଜଣେଇଛି କ'ଣ? ୱାର୍ ସାଇକେଲ ଇଏ ଆସିବା କଥା କେହି ନାହିଁ, କହିଲେ କାହାକୁ କହିବ? ଯା ଚାଲିଲା, ଯିଏ କାଟିବ ତା ପାଖକୁ ଚାଲିଲା, ଯିଏ କରିଦେବ ଯିଏ କରିଦେଉଛି ତା ପାଖକୁ ଚାଲିଲା, ଏଇରକମ ଜବାବ ଦେଉଛନ୍ତି। ଆମେ ଜାଣିନା ଯିଏ ତୁମକୁ କରିଦେଉଛନ୍ତି, ଯିଏ ଇନ୍ଦିରା ଘର କରିଦେଉଛି ଚାଲିଲା ତା ପାଖକୁ, ଆମେ ଆଉ କ'ଣ କୁକୁର ପ୍ରତି ସାବଧାନ, ଘର ରହିବ, ୱାର୍ଡ଼ କାଉନସିଲ୍ ରହିବ, ତା ସ୍ତ୍ରୀ ମନା କରିଦେବ, କହିବ ନା ସିଏ ନାହାନ୍ତି, ସେ କିଆଡ଼େ ଯାଇଛନ୍ତି, ତମେ ଘଣ୍ଟେ ଛାଡ଼ିକି ଘଣ୍ଟେ ପରେ ଯିବୁ, ଫେର ନା ଆସିନାହାନ୍ତି ବାବୁ, ଫେର ଆଉ ଘଣ୍ଟେ ଛାଡ଼ିକି ଯିବୁ, ବାବୁ ଆସିନା। କେତେ ଥର ଆମେ ଫର୍ମ ମରମ ପକେଇଲେ ସବୁଆଡ଼େ, ଯେତେବେଳେ ଇନ୍ଦିରା ଆବାସ ହକା ଶୁଣାଗଲା ଆଇବ, ଲେଖାଲୁଖି ହେଇକି ଆମେ ସବୁ ଦେଲେ, ଆମ କଥା ତ କେହି ବୁଝିପାରୁନାହାନ୍ତି, କାହା କତିକି ଯିବୁ? ଘର ରହିଥିବା ମଣିଷ ତାଙ୍କ ସ୍ତ୍ରୀମାନେ ମନା କଲେ, ୱାର୍ଡ଼ କାଉନସିଲ୍ ତମେ ତ ଯଦି ଭରସା ବିଶ୍ୱାସରେ କଲେ, ଗାଁର ଗୋଟେ ଭାଇ କି ବାପ ହିସାବରେ ତମେ ତ ମୁରବୀ ହିସାବରେ ଠିଆ କଲେ, ଆମ କଥା କିସ, ଆମ ଦୁଃଖଟା ତମେ ବୁଝିଲ କିସ? ଆମ ଦୁଃଖ ତ କେହି ବୁଝିତେ ନାହାନ୍ତି, ଆମର ସେଇରକ ରହିଛ, ଦୁଃଖ କହିନେ ଖାଇବା, ଆଉ ତେଲିଆ ମଥାର ତେଲ, ନୁଖୁଲା ମଥା ନାଗି ଏଠି କେହି ନାହାନ୍ତି। ଆମେ ଯାହା କତିକି ଯିବା ସିଆର, ଯାହାକୁ ଭରସାରେ ତମ ପାଖକୁ ଯଦି ଠିଆ ହେଲେ, ତମ ପାଖକୁ ଗୋଟେ ଠିଆ ହେଇକି ଗଲେ, ତମେ ଘର ରହିବ, ତମ ସ୍ତ୍ରୀମାନେ ମନା କରିବେ ନା ବାବୁ ନାହାନ୍ତି, ତମେ ଘଣ୍ଟେ ଛାଡ଼ିକି ଆସ, ଘଣ୍ଟେ ଛାଡ଼େ ଟିକେ ଲେଖିବା ଦସ୍ତଖତ କିସ ପାଇଁ ଯିବୁ, ସେ ମନା କରିଦେବେ, ହଏ ନାହାନ୍ତି, ସେ ମାର୍କେଟ ଯାଇଛନ୍ତି, ହଏ ସେ ତାଙ୍କର କାମରେ ଯାଇଛନ୍ତି, ତମେ ଘଣ୍ଟେ 4-5 ଥର ଘୁରି ଘୁରି ଆସିକି ଆଉ ଯାଇତେ ବି ଇଚ୍ଛା ହେବନି। କିସ କରିବା ଆଉ ତ ଦେଖ ବଡ଼ଖୁଆରେ ବୁଲିଲେ, ପାତ୍ରପଡ଼ାରେ ବୁଲିଲେ, କିନ୍ତୁ ଆମ ଅଲୁହାକୁ ଆସିଲେନି ମନ୍ତ୍ରୀ। ଆଉ ମନ୍ତ୍ରୀ ସିନା ଆମ ୱାର୍ଡ଼ କାଉନସିଲର୍ ନେଇକି ଆସିନି, ମନ୍ତ୍ରୀ ଆମ ଘରକୁ ଆସିବେ କି ଦେଖିବେ? ଆମ ୱାର୍ଡ଼ କାଉନସିଲର୍ ଠିକ୍ ନାହିଁ ତ ମନ୍ତ୍ରୀ କେମିତି ଆସିବେ? ଆମ ୱାର୍ଡ଼ କାଉନସିଲର୍ ତ ମନ୍ତ୍ରୀକି ନେଇକି ଆସିବେ ନା,
कि एटी सेटी आम वार्ड काउंसिल जानते किए गाँव रमिति कि ना आम वार्ड काउंसिल आसवा दरकार वार्ड काउंसिल तो आसुना मंत्री कौन पर आसवे मंत्री के आनले सीना से आसवे सी आम घर देखते हाँ जनईलु जनईलु कह हाँ बुझा हाँ आसते समस्त आज भोट दौ कि किसी ना आम एम एल ए आमपी आमको दि आम तुम क्या सब बुझा ये करवा सी करवा किसी बुझुना किसी बुझुना हाँ घर आमर तो घर पा आमर पा ना कि बहुत हईराण आम बड़खुआ सारा पा छाड़ी सारे आमर ये पा छाड़ना आम गोटे ट्यूल से ट्यूल भी खराब हो जाए हजार थर कह ट्यूलटा सज कर ट्यूलटा भी सज करना टोटाल कौन आम निजे निजे सज कर निजे हाथ पैसा खर्च करें सज कर छाड़ना पा नाइन भी ये कर बड़खुआ सारा पा छाड़ सारे कि टोटाल पा छाड़ ना आम बहुत अवस्था भोटर तालिकार ना उठी आपणकर तालिकार ना चढ़ी सारे तथा आप नागरिक हिसाब से सब प्रकार सुविधा जगैदेव कौन कौन किसटा कहे भोट कागज अच्छी मोर कंट्रोल कार्ड अच्छी सब अच्छी थिले मध्ये कौन पांच किलो चावल पांच सौ टंका रे को मो पेट चली जाऊ ना घर पाखे घर ये तो भांगला घर इलेक्ट्रिक निया है गोटे बत्ती जलाऊ से मते जो बिल दे सात हजार आठ हजार गोटे बल सब टिकट रखी मुझे पैसा दे पार नहीं छाड़ दे पैसा मे मस रु पैसा छाड़ दे हाँ हाँ देखु माँ बोल निजे हाथ से ऑफिस रे काटी देले कहले ये बिल कहीदेव बदल देवे से बिल बदल पैसा नहीं ने कहले तुम्हें नहीं आओ कहले घर पाखर नहीं कि दे आसमि आनिक घर पाखर दे गले रसीद कारण बिल बदल ता मसिक देखला बेलू सात हजार चार शह मात्र गोटे शह नंबर बल तीन घंटा अढ़े घंटा दि घंटा ए रकम जला मुझे सात हजार कौट पाइमि मुझे कही मत बिक्री कले सात हजार टाँह पाइबे नहीं मुझे नहीं आप केस करूँ जहाँ करूँ मु चाहे आपण को मीटर हर का उठे आनतु मु भाई पैसा दे पार हाँ इलेक्ट्रिक बिल काटी इलेक्ट्रिक ऑफिस के जनई कौटी जाए ऑफिस रे जन कि गोटे दरखास्त लिखिकी मुझे कौन सी रकम पारिमि ना निरुपाय मुझे पैसा दे पारिमि ना आप मीटर नहीं आसतु से दिन आउ कि ना दीटा रसीद दे गले गोटे बल्ब गोटे फैन आए इलेक्ट्रिक तो दि हजार तीन हजार छुणी के बार हजार तेरह हजार मैं दि हजार दी हजार दे कि आहरी पैसा आस हजार नौ हजार दि हजार कह दि हजार दे दि तुम कटिज पूरा आम दि हजार दे सारी पुणी आहरी आस आपण देखुले बर्तमान गोटे असुविधा को जदि आम देखुचु तेज़े सांगे सांग पर असुविधा लग रही बर्तमान आम जो कहूल अलुआ गाँव ग्रामवासी सहित आलोचना करूँ घर समस्या तो बात्यापुर लगि रही से कथा जदि सामना को आणुचु ता संगे संगे आ समस्या सहित आरंभ कर इलेक्ट्रिक बल्ब समस्या आम आउ गोटे भी बड़ समस्या देखा देखुल घर गोटे जलुच गोटे बल्ब कितु बिल आसूस सात हजार आठ हजार एवं कि बार हजार पर्यटन बिल आस गोटे बल्ब आ गोटे फैन ए बाबद तो अधिकारी को जनवेला बेलू भी से कौन से पदक्षेप नौना घर कथा तो सामान्य बात्या सर बर्तमान घर परिस्थिति देखि आम घर बाबद आलोचना करूँ तापर सांग सांग को यही सब जो असुविधा बाबद आम देखुल तेज यह सबू अलुआवासी मुंड व्यथार कारण पलटिचे बालेश्वर कैमेरा पर्सन तापस कसो मु समय अर्गस न्यूज़।